ହ୍ୟାଲୋ ସାଙ୍ଗମାନେ, ଆଉ ମୁଁ ଆଜି କ୍ୟାମେରା ଧରିବାର କାରଣ ଗୋଟେ ଅଛି। କ'ଣ ହେଇଛି ନା ଭାଇମାନେ, ଆମେ ସକାଳୁ ଉଠିକି 5ଟା ବେଳୁ ରନିଂ କରିବାକୁ ପଳେଇ ଆସୁଛୁ ତ, ଆଉ ଦେଖୁଥିବେ ଏବେ ଏଇଠି ଆଲୁଅ ହେଲାଣି। ଆମେ 5ଟା ହେଲା ସବୁ ଭାଇ ଦେଖୁଥିବ, କିନ୍ତୁ କୁହୁଡ଼ି ଯେଉଁ ପୁରା ଅନ୍ଧାର ରହୁଛି। କାହିଁକିନା ଭାଇ କ୍ୟାମେରା ମୁଁ ଧରିବାର କାରଣ ହେଲା, ଏ ଭାଇ ଆମେ ଆସୁଛୁ ରନିଂ କରିକିରି, ହାତୀ ସେପଟେ ଠିଆ ହେଇଛନ୍ତି। ଆମେ ଧାଇଁଲୁ, ହେଲେ ତାର କ'ଣ ଟିକେ ଧାଇଁବାଟା ଏତେ ଇଏ ନାହିଁ, ସ୍ପିଡ଼ ନାହିଁ, ହେଲେ ପଡ଼ିକିରି ଆଣ୍ଠୁ ଟିକେ ଘଷି ହେଇଯାଇଛି। ହାତୀ ଏତେ ଭୟ ଭାଇ, ମୁଁ ବି ଧାଇଁଛି, ଆଉ ସେ ସେପଟେ ଥିଲେ ହାତୀ, ଯା ଧାଇଁଛୁ ସେ ଆଣ୍ଠୁ ଟିକେ ମାଡ଼ ହେଇଯାଇଛି। ବର୍ତ୍ତମାନ ସେ ବହୁତ ଦୁଃଖରେ ଅଛନ୍ତି। ଆଉ ସେଇଥିପାଇଁ ଆଉ ତୁମେମାନେ ବି ସତର୍କ ରୁହନ୍ତୁ, କାହିଁକିନା ଆମେ ତ ଭାଇ କୁକୁର ଯାହା ସେଫ୍ଟି ରଖିବି, କୁକୁର ଟିକେ ପଛରେ ଆସିଲେ ତ ଆମେ ଆଉ ଜାଣିପାରିଲୁନୁ, ଆଉ ହାତୀ ସିଆଡ଼େ ଅଛନ୍ତି, ଆମେ ଧାଇଁଲୁ, ବାପସ ଧାଇଁଲା ସବୁ ପୁରା ପଡ଼ିଯାଇଛୁ। ସେଇଥିପାଇଁ ଏଇଟା କିଛି ନାହିଁ ଭାଇ, ଆଉ ସମସ୍ୟା ତ ଭାଇ ଅଛି ସବୁବେଳେ, କେବେ ନା କେବେ ଭାଇ ସମସ୍ୟା ହେବ। ସେଇଥିପାଇଁ ଆମେ ସେଇଟା ଧ୍ୟାନ ନ ଦେଇକିରି ଆମେ କ'ଣ କରିବା, ଶୀତ ସକାଳେ ଯଦି ଆମେ କିଛି ଉଠିକିରି ଆମ ଭବିଷ୍ୟତ ପାଇଁ, ନିଜ କ୍ୟାରିୟର ପାଇଁ ଆମେ ଯଦି କିଛି ନା କିଛି ଚେଷ୍ଟା କରିବା ଭାଇ, ଆମେ ଦୁନିଆଠୁ ଭାଇ ଅଲଗା କରିବା କିଛି ଚେଷ୍ଟା କରୁଅଛୁ। କାହିଁକିନା ଭାଇ ଆମେ ଯଦି ଶୀତ ସକାଳରେ ଆମେ ଉଠିକି ରନିଂ କରିବା, ଆମର କ'ଣ କହିବି ଭାଇ, ଯେମିତିକି ଆମ ମନ ଯେମିତିକି ଦେଖ ସବୁବେଳେ ଦିନକୁ ଦିନ ଗୋଟେ ଗୋଟେ ମୋଟିଭେସନ୍ କହୁଛୁ ତୁମମାନଙ୍କୁ, ମାନେ କହୁଛୁ ଏମିତି କର ସେମିତି କର। ତମେ ଭାଇ ସକାଳୁ ଉଠିଲା ପରେ ତମେ ଭାବିବ, ଆଉ ଦେଖ ଆଉ ଉଠିଲା ପରେ ତମେ ନିଜକୁ ଭାବିବ ଯେ ମୁଁ ଦେଖ ମାନେ ଦିନେ ଆଜି କେମିତି ଥିଲି, 5 ଦିନ ପରେ କେମିତି ମନ ଚିନ୍ତାଧାରା କେମିତି ହେଉଛି, ସେଇଟା ତମେ ଜାଣିପାରିବ। ତା ବୋଲି ନାହିଁ ଯେ ଖାଲି ଉଠିକି ରନିଂ କରୁଛ କିଛି ଚେଞ୍ଜେସ୍ ହେଉନି, ସେମିତି କିଛି ନାହିଁ ଭାଇ। ଆରମ୍ଭ କର, ଆଜିଠୁ ଆରମ୍ଭ କର କିମ୍ବା ବହୁତ ଜଲ୍ଦି ଆରମ୍ଭ କର। ମୁଁ ସେଇଟା କହିବାକୁ ଚାହୁଁଛି, ଯେଉଁଟା ବି ଯେଉଁଟା ବି କରିବାକୁ ଚାହୁଁଛ ଜଲ୍ଦି ଆରମ୍ଭ କରିବାକୁ ଚେଷ୍ଟା କର। ଆଉ ମୁଁ ଏଇଠି ଏତିକ ବିଷୟ କହୁଛି। ଆଉ ଭାଇ ଆଜି ସେ ଭାଇଙ୍କୁ ଟିକେ ପଚାରିବା, କ'ଣ ହାତୀ ଯେଉଁ ରନିଂ କଲା ମାନେ ଧାଇଁଲା ସେ ପଡ଼ିଯାଇଛି, କ'ଣ ହେଇଛି କ'ଣ ନାହିଁ ଟିକେ କହିବେ ତାଙ୍କେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଭାଇ ତ କହିଲା, ଆପଣମାନେ ତା ଶୁଣିଥିବେ। ଆଉ ଆମେ ସକାଳ ସକାଳେ ରନିଂ କଲା ସମୟରେ ଆଉ ଗୋଟେ ହାତୀ ଫଲ ଆମର ଇଏ ରାସ୍ତା ଶଙ୍ଖ ପାଖରେ ବିଲ ପାଖରେ ଆଉ ଥିଲେ। ଆଉ ଆପଣମାନେ ଜାଣିଥିବେ ଶାଳିଆ ଡ୍ୟାମ୍ ପଟ ହାତୀର ଆତଙ୍କ ରହିଛି। ଆମେ ସେ ଲୋକେସନରେ ଆମେ ଅଛୁ ଶାଳିଆ ଡ୍ୟାମ୍ରେ, ତେଣୁକରି ଏପଟେ ହାତୀର ଆତଙ୍କ ପ୍ରବଳ। ଆଉ ଯେମିତି ବିଲୁଆ ମୟୂର ଗାଁ ପାଖରେ ଆସନ୍ତି, ହାତୀମାନେ ମଧ୍ୟ ସେପରି ଆସନ୍ତି। ତ ରନିଂ କଲା ସମୟରେ ଆଉ ହଠାତ୍ ମାନେ ଶଙ୍ଖ ପାଖରେ ହାତୀ ପଲ ଥିଲେ। ଆଉ ଆମେ ଡରିକି ବହୁତ ପ୍ରାଣ ଭୟ ରେ ଆମେ ଦୌଡ଼ିଲା ସମୟରେ ମୁଁ ଟିକେ ସ୍ଲିପ୍ ହେଇକିନା ମୁଁ ପଡ଼ିଗଲି, ଆଉ ମୋର ଆଣ୍ଠୁ ଖଣ୍ଡେ ହେଇଗଲା। ସେମିତି କିଛି ଜୋରରେ ମାଡ଼ ହେଇନି, କିନ୍ତୁ ସାଙ୍ଗମାନେ ମୁଁ ଏହା କରେ, ତୁମେ ଯାହା କିଛି କରନା କାହିଁକି ନିଜ ଜୀବନକୁ ରିସ୍କ ନେଇ କର। ଆଉ କାରଣ ଜୀବନ ହେଉଛି ବହୁ ମୂଲ୍ୟବାନ, ଜୀବନ ଥିଲେ ଆମେ ଆଗକୁ କିଛି କରିପାରିବା। ତେଣୁକରି ରିସ୍କର ସହିତ ଆଗକୁ ବଢ଼। ଆଉ ବିଶେଷ କରି ଆପଣମାନେ ତ ଡେଲି ଆମର ମୋଟିଭେସନ୍ ଶୁଣୁଥିବେ। ଆଉ ଏକ୍ସରସାଇଜ୍ କର, ରନିଂ କର, ଯୋଗ କର, ଆଉ ଧ୍ୟାନ କର, ତେବେ ତୁମମାନଙ୍କର ଶରୀର ସୁସ୍ଥ ସବଳ ରହିବ ଏବଂ ଆପଣମାନେ ମଧ୍ୟ ଖୁସିରେ ରହିବେ। ଆଉ ବିଶେଷ କରି ଏଇ ଆମର ଆର୍ କେ ବ୍ଲଗିଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବିଶେଷ କରି ବହୁଳ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବହୁଳ ମାତ୍ରା ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ତେବେ ଆପଣମାନଙ୍କ ନିମନ୍ତେ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଏହିପରି ଭେଟିଦେବୁ। Thank you.